ଜୟ ଜଗନ୍ନାଥ ସାଙ୍ଗମାନେ। ଆମିଷ ବାର ହେଲା ମାନେ ଆମେ ପ୍ରଥମେ ମାଛ ଖାଇବା ପାଇଁ ଇଚ୍ଛା ହୋଇଥାଏ। ଆଜି ମୁଁ ନେଇ ଆସିଛି ମାଛ ମସଲା ରେସିପି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ହେଲା ଭଳି, ସେ ପୁଣି ବହୁତ ସହଜ ଏବଂ ବହୁତ ହି ଟେଷ୍ଟି ହେବ। ଲୁକ୍ରୁ ଦେଖିପାରୁଥିବେ କେମିତି ହୋଇଥିବ। ନମସ୍କାର, ନଣନ୍ଦ ଭାଉଜ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରେସିପି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। 1 କେଜି ରୋହି ମାଛକୁ 1 ଚାମଚ ଭିନେଗାର ପକାଇ ଭଲ ଭାବରେ ଧୋଇ ନେଇଛି। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ଚାମଚ ସୋରିଷ ତେଲ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମସଲା ମାଛରେ ଲାଗିବ। ଏମିତି ମ୍ୟାରିନେଟ୍ କରି 30 ମିନିଟ୍ ପାଇଁ ଛାଡ଼ିଦେବା। ମାଛର ମୁଣ୍ଡକୁ ଆମେ ଆଜି ଷ୍ଟକ୍ ବନେଇବା, ଯେଉଁଥିରେ ମାଛ ମସଲା ଭଲ ଗ୍ରେଭି ଓ ଟେଷ୍ଟି ହେବ। ଗୋଟେ କଢ଼େଇରେ ମାଛ ମୁଣ୍ଡକୁ ଆଡ଼୍ କରି 2ରୁ 3 କପ୍ ପାଣି ଆଡ଼୍ କରିବା। ସେଥିରେ ଗୋଟେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2ରୁ 3ଟି ଛୋଟ ଡାଲଚିନି, ତିନିଟି ଲବଙ୍ଗ ଓ ଗୋଲମରିଚ ଆଡ଼୍ କରିବା ଏବଂ ତାକୁ ଘୋଡ଼େଇ 5ରୁ 10 ମିନିଟ୍ ଫୁଟେଇବା। ଏଠି 5ରୁ 10 ମିନିଟ୍ ପରେ ଏମିତି ବାଷ୍ପ ହେଲେ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏଥିରୁ ମୁଣ୍ଡ ଗୁଡ଼ିକ କାଢ଼ି ନେଇ କେବଳ ଜୁସ୍କୁ ମସଲାରେ ଆଡ଼୍ କରିବା। ଗୋଟେ କଢ଼େଇ ନେଇଛି। ସେଥିରେ ଟିକେ ଅଧିକ ସୋରିଷ ତେଲ ନେବା ଏବଂ ଯେତିକି ଜାଗା ଧରିବ ସେଥିରେ ଆମେ ମାଛକୁ ଭାଜିବା। ମାଛକୁ ବେଶୀ ଭାଜିବେନି, ଠିକ୍ ଏମିତି ଫ୍ରାଏ ହୋଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ସବୁ ମାଛକୁ ଫ୍ରାଏ କରି ନେଇଛି ଏବଂ ଖୁବ୍ ସୁନ୍ଦର ଫ୍ରାଏ ହୋଇଛି। ମସଲା ପାଇଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିଦେବା, ବେଶୀ ବଡ଼ କରିବାନି। ସେମିତି ଦୁଇଟି ଟମାଟୋ ନେଇଛି ଏବଂ ତାକୁ ଏଇ ସାଇଜ୍ରେ କାଟି ଦେଇଛି। ଗୋଟେ ଛୋଟ ବାଉଲଟେ ନେଇଛି। ସେଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଫିସ୍ ମସଲା, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରି ଟିକେ ମିକ୍ସ କରିଦେବା ଓ ସେଥିରେ 1 କପ୍ ପାଣି ଆଡ଼୍ କରି ଭଲ ଭାବରେ ମିକ୍ସ କରି ଛାଡ଼ିଦେବା। କଢ଼େଇରେ ବଳିଥିବା ତେଲ ଆଡ଼୍ କରି ସେଥିରେ ଗୋଟେ ଛୋଟ ଚାମଚ ଜିରା, କିଛି ଭେସୁଙ୍ଗା ପତ୍ର ଆଡ଼୍ କରିବା। କଟା ଯାଇଥିବା ପିଆଜକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିବା, ପିଆଜର କଲର୍ ବ୍ରାଉନ୍ ହେବା ଯାଏ। ଏଠି ପିଆଜର କଲର୍ ବ୍ରାଉନ୍ ଦେଖାହେଲାଣି। ସେଥିରେ ରଖାଯାଇଥିବା ମସଲା ଗୁଣ୍ଡ ବାଉଲକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରି ଟିକେ ଫ୍ରାଏ କରିବା। ସେଥିରେ କଟା ଯାଇଥିବା ଟମାଟୋ ଆଡ଼୍ କରି ଫ୍ରାଏ କରିବା, ଟମାଟୋ ମଉଳିବା ଯାଏଁ। ଏଠି ଆମର ଟମାଟୋ ମଉଳିଗଲାଣି। ସେଥିରେ 1 ଚାମଚ ଲୁଣ ଆଡ଼୍ କରି ଆଉ 2 ମିନିଟ୍ ମିକ୍ସ କରିବା। ଏହି ମସଲାରୁ ହାଫ୍ ନେଇଯାଇ ତାକୁ ଅଦା ରସୁଣ ସହ ଗ୍ରାଇଣ୍ଡିଙ୍ଗ କରି ନେଇ ଆଡ଼୍ କରିବା ଏବଂ ତାକୁ ମିକ୍ସ କରିଦେଇ କଭର୍ କରିଦେବା। ମଝିରେ ମଝିରେ ଟିକେ ପାଣି ଆଡ଼୍ କରିବା। ଏଠି ଆମର ମସଲା ହୋଇ ଆସିଲାଣି। ସେଥିରେ ରଖାଯାଇଥିବା ମାଛ ମୁଣ୍ଡର ଷ୍ଟକ୍ଟା ଆଡ଼୍ କରି ତାକୁ ଟିକେ ମିକ୍ସ କରିଦେବା। ଏଇ ଟାଇମ୍ରେ ଲୁଣ ଟିକେ ଟେଷ୍ଟ କରିଦେବା। ସ୍ୱାଦ ଅନୁସାରେ ଲୁଣ ଠିକ୍ ଅଛି। ସେଥିରେ ଫ୍ରାଏ ମାଛ ଗୋଟି ଗୋଟି କରି ଆଡ଼୍ କରିଦେବା। ବେଶୀ ମିକ୍ସ କରିବାନି ଓ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଏଠି ଆମର ମାଛ ମସଲା ପ୍ରସ୍ତୁତ ହୋଇଯାଇଛି। ସେଥିରେ କିଛି ଧନିଆ ପତ୍ର ଓ କିଛି ଗରମ ମସଲା ଆଡ଼୍ କରିଦେବା। ଏମିତି ଭାବରେ ମାଛ ମସଲା ବନାନ୍ତୁ, ଖୁବ୍ ସୁନ୍ଦର ଟେଷ୍ଟି ହେବ ଆଉ ରେସିପିଟି ଏନ୍ଜୟ କରନ୍ତୁ। ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ।